ନମସ୍କାର, ମୁଁ ଆପଣଙ୍କର ରଟିଶୌରୀ ଗୋଟିଏ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛି। ଜାଭିୟର୍ସ କଲେଜ ଅଫ୍ ଫିଲ୍ମସ ଆଣ୍ଡ ଟେଲିଭିଜନ ଗୋଟିଏ ନୂଆ ଇନଷ୍ଟିଟ୍ୟୁସନ୍ ଏଇ ନିକଟରେ ଲଞ୍ଚ କରିବାକୁ ଯାଉଛେ। ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଏମିତି ଥିବେ ଯେଉଁମାନେ କି ଫିଲ୍ମ ଲାଇନ୍ରେ ଟେଲିଭିଜନ ଲାଇନ୍ରେ ବହୁତ ଇଣ୍ଟରେଷ୍ଟେଡ଼ କିଛି କରିବା ପାଇଁ। ତ ୟା ଦେହରେ ସବୁ ପ୍ରକାର କୋର୍ସେସ୍ ଅଛି, ସାଉଣ୍ଡ କୋର୍ସେସ୍ ଗୁଡ଼ିକ ଅଛି, କ୍ୟାମେରା କୋର୍ସେସ୍ ଗୁଡ଼ିକ ଅଛି। ଆଉ ମୁଁ ଆଶା କରୁଛି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେମାନେ ସମସ୍ତେ ୟା ଦ୍ୱାରା ବେନିଫିଟେଡ଼ ନିହାତି ହେବେ। ଆଉ ଜାଣିଥିବେ ଆଜିକାଲି ଯେତେ ଚ୍ୟାନେଲ୍ସ ହେଲେଣି, ଟିଭି ଚ୍ୟାନେଲ୍ସ ହେଉ କି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଏଥିରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟିଜ୍ ବି ଆମ ପାଇଁ ଅଛି, ଆପଣମାନଙ୍କ ପାଇଁ ଅଛି। ଆଶା କରୁଛି ଆପଣମାନେ ଏଇ ଇନଷ୍ଟିଟ୍ୟୁସନ୍ ବାବଦରେ କିଛି ଇନଫର୍ମେସନ୍ସ କଲେକ୍ଟ କରିବେ ଏବଂ ଜାଣିବାକୁ ପାଇବେ ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ଯେଉଁଥିରେ ଇଚ୍ଛା ଅଛି ଆପଣ ଏଥିରେ କୋର୍ସେସ୍ ଗୁଡ଼ିକ କରନ୍ତୁ, ଆଉ ନିହାତି ଅପରଚ୍ୟୁନିଟି ଗୁଡ଼ିକ ଗ୍ରାପ୍ସ କରନ୍ତୁ। ଆଉ କେବଳ ଓଡ଼ିଶାରେ ବୋଲି ନୁହଁ, ଓଡ଼ିଶା ବାହାରେ ଇଣ୍ଡିଆରେ ଯେଉଁଠି ବି ଯେଉଁ ଇଣ୍ଡଷ୍ଟ୍ରିକୁ ବି ଯିବେ, ଫିଲ୍ମ ରିଲେଟେଡ଼୍ ଇଣ୍ଡଷ୍ଟ୍ରି ହେଉ କି ଟେଲିଭିଜନ୍ ରିଲେଟେଡ଼୍ ଇଣ୍ଡଷ୍ଟ୍ରି ହେଉ, ନିହାତି ଆପଣଙ୍କ ପାଇଁ ଅପରଚ୍ୟୁନିଟିସ୍ ଅଛି। ଆଉ ଇନଷ୍ଟିଟ୍ୟୁସନ୍ରେ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ। ଆଉ ଆଶା କରୁଛି ଆପଣମାନେ ନିହାତି ଇଣ୍ଟରେଷ୍ଟେଡ଼୍ ହେବେ ଏବଂ ଫ୍ୟୁଚର୍ ପାଇଁ ନିହାତି ଟ୍ରାଏ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।